ପିଲାମାନେ ସନ୍ଧି ସମ୍ବନ୍ଧୀୟ ପ୍ରଥମ ଭିଡ଼ିଓରେ ଆମେ ସ୍ୱର ସନ୍ଧି ଏବଂ ସନ୍ଧି ବିଚ୍ଛେଦର କିଛି ନିୟମାବଳୀ ଆଲୋଚନା କରିଥିଲେ। ତେବେ ଏହି ଭିଡ଼ିଓରେ ସେହି ସ୍ୱର ସନ୍ଧିର ଆଉ କେତୋଟି ଉଦାହରଣ ନେଇ ଆମେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା ଏବଂ ସନ୍ଧି ତଥା ସନ୍ଧି ବିଚ୍ଛେଦର ନିୟମ ଗୁଡ଼ିକ ମଧ୍ୟ ଜାଣିବା। ତେବେ ପ୍ରଥମ ପର୍ଯ୍ୟାୟକୁ ଯିବା। ସ୍ୱର ସନ୍ଧିର ଆଉ କେତୋଟି ଉଦାହରଣ। ପର, ଉପକାର, ପରୋପକାର ଆମେ ଆଲୋଚନା କରିଥିଲେ। ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ପର ପଦର ପ୍ରଥମ ବର୍ଣ୍ଣର ମିଳନରେ ସନ୍ଧି। ତେବେ ପ୍ରଥମ ପଦର ଶେଷ ବର୍ଣ୍ଣ ର ବା ଅ ଉଚ୍ଚାରଣ ହେଉଛି ଏବଂ ପର ପଦର ପ୍ରଥମ ବର୍ଣ୍ଣ ଉ। ଏଠି ସୂତ୍ରଟି ଦେଖିବା। ଅ ଏବଂ ଉ ମିଶି ଓ ହେଉଛି ଏବଂ ଏହି ଓ ପୂର୍ବ ପଦ ବା ପ୍ରଥମ ପଦର ଶେଷ ବର୍ଣ୍ଣ ସହିତ ମିଶି ଯାଉଛି ବା ପର ହୋଇଯାଉଛି। ପରୋପକାର। ପରବର୍ତ୍ତୀ ଉଦାହରଣ ଦେଖିବା। ନୀଳ ଉର୍ମି ଲହରୀ ବା ତରଙ୍ଗ, ନୀଳ ରଙ୍ଗର ତରଙ୍ଗ। ନୀଳ ଉର୍ମି ଅ ଏବଂ ଦୀର୍ଘ ମିଶି ଓକାର ହେଉଛି ଏବଂ ଏହି ଓକାର ପ୍ରଥମ ବର୍ଣ୍ଣର ପ୍ରଥମ ପଦର ଶେଷ ବର୍ଣ୍ଣ ଳ ସହିତ ମିଶି ଯାଉଛି, ନୀଳ ହୋଇଯାଉଛି ଏବଂ ଦ୍ୱିତୀୟ ପଦ ବା ପର ପଦର ପ୍ରଥମ ବର୍ଣ୍ଣ ଉ ଏଠାରେ ଉଠିଯାଇ ର୍ମି ରହୁଛି, ନୀଳର୍ମି। ପରବର୍ତ୍ତୀ ଉଦାହରଣ। ମହା ଉତ୍ସବ, ମହୋତ୍ସବ। ଆଡମ୍ବରର ସହିତ ଯେଉଁ ଉତ୍ସବ ଆମେ ପାଳନ କରନ୍ତି। ଏଠି ଆମେ କଣ ସୂତ୍ର ଦେଖୁଛନ୍ତି? ପ୍ରଥମ ପଦର ଶେଷ ବର୍ଣ୍ଣ ଆ ଏବଂ ପର ପଦର ପ୍ରଥମ ବର୍ଣ୍ଣ ହର୍ଷ ମିଶି ଓ ହେଉଛି ତାହା ମହୋତ୍ସବ। ପରବର୍ତ୍ତୀ ମହା ଉର୍ମି। ସେଭଳି ଉର୍ମି ଆମେ ତରଙ୍ଗ ବା ଲହରୀ ଢେଉ ପଢିଥିଲେ। ଆ ଏବଂ ଦୀର୍ଘ ଓ ଏହା ମହୋର୍ମି। ତେବେ ସୂତ୍ରଟି ଆମେ ଦେଖିବା। ପ୍ରଥମ ପଦର ଶେଷ ବର୍ଣ୍ଣରେ ଅ ଥାଉ କିମ୍ବା ଆ ଥାଉ ଏବଂ ଦ୍ୱିତୀୟ ପଦ ବା ପର ପଦର ପ୍ରଥମ ବର୍ଣ୍ଣରେ ହର୍ଷ ଥାଉ କିମ୍ବା ଦୀର୍ଘ ଥାଉ, ତେବେ ଅ ବା ଆ ପରେ ହର୍ଷ ବା ଦୀର୍ଘ ଥିଲେ ଦୁହେଁ ପୂର୍ବ ବର୍ଣ୍ଣରେ ଓକାର ହୋଇ ଯୁକ୍ତ ହୁଅନ୍ତି। ପରବର୍ତ୍ତୀ ଉଦାହରଣକୁ ଦେଖିବା। ଜଳ ଓକା, ଜଳୌକା। ଜଳରେ ବାସ କରେ, ଏଠାରେ ଜଳୌକା କହିଲେ ଯୋକ ଆମେ ବୁଝିବା। ଅ ଏବଂ ଓ ହୋଇଛି ଜଳୌକା, ଔକାର ହୋଇଯାଇଛି। ପରବର୍ତ୍ତୀ ବନ ଔଷଧି। ବନ ବା ଜଙ୍ଗଲରୁ ମିଳୁଥିବା ଔଷଧ। ଜଙ୍ଗଲ ଜାଣିଛ ତମେ ପ୍ରାକୃତିକ ସମ୍ପଦ ଏବଂ ଔଷଧର ଗନ୍ତାଘର। ତେଣୁକରି ପ୍ରଥମ ପଦର ଶେଷ ବର୍ଣ୍ଣ ଅ ଏବଂ ପର ପଦର ପ୍ରଥମ ବର୍ଣ୍ଣ ଓ ମିଶି ଓ ହୋଇଛନ୍ତି, ଯାହାକି ପ୍ରଥମ ପଦରେ ମିଶି ଯାଇକି ବନୌଷଧି ହୋଇଛନ୍ତି। ମହା ଓଜ, ଓଜ ମାନେ ତେଜ, ମହୌଜ। ସେଭଳି ଆ ଯୁକ୍ତ ଓ ମହା ଔଷଧ, ମହୌଷଧ ବା ଅବ୍ୟର୍ଥ ଔଷଧ। ଆ ଏବଂ ଓ ମିଶି ଓ ହୋଇଛନ୍ତି, ଯେଉଁ ଔକାର ପ୍ରଥମ ପଦର ସହିତ ମିଶି ଯାଇଛି, ମହୋ ହୋଇଯାଇଛି ଏବଂ ଦ୍ୱିତୀୟ ପଦର ଓ ହଟି ଯାଇକି କେବଳ ସଧ ରହିଛି, ମହୋଷଧ। ଏବେ ସୂତ୍ରଟି କଣ ଦେଖିଲେ? ଅ ବା ଆ ପରେ ଓ ବା ଉ ଥିଲେ କୋଉଠି ଥିଲେ? ପ୍ରଥମ ପଦର ଶେଷ ବର୍ଣ୍ଣରେ ଅ ବା ଆ ଥାଉ, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣରେ ଯଦି ଓ ବା ଉ ଥିବ, ତେବେ ଦୁହେଁ ମିଶି ପୂର୍ବ ପଦ ବା ପ୍ରଥମ ପଦରେ ଓକାର ହୋଇ ଯୁକ୍ତ ହେବେ। ପରବର୍ତ୍ତୀ ଉଦାହରଣକୁ ଯିବା। ଦେବଯୁକ୍ତ ଋଷି, ଦେବର୍ଷି। ଦେବର୍ଷି, ଦେବର୍ଷି ନାରଦଙ୍କୁ କୁହାଯାଏ ଦେବର୍ଷି। ଅଯୁକ୍ତ ରୁ, ଅର ହୋଇ ଏଠାରେ ପ୍ରଥମ ପଦରେ ମିଶିଛନ୍ତି, ଯାହା ଦେବର୍ଷି। ମହା ଋଷି, ମହାନ ଋଷି। ପ୍ରଥମ ପଦରେ ଆ, ଦ୍ୱିତୀୟ ପଦରେ ରୁ, ଆ ରୁ ଅର ହୋଇ ଏଠାରେ ମିଶିଛନ୍ତି, ମହର୍ଷି। ଏଠାରେ ସୂତ୍ର ଆମେ କଣ ଜାଣିଲେ? ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ପୂର୍ବ ପଦରେ ଅର ହୋଇ ବା ରେଫ ହୋଇ ଯୁକ୍ତ ହୁଅନ୍ତି। ପରବର୍ତ୍ତୀ ଯିବା। ଜନ ଏକ, ଜନୈକ। ଜନ ମାନେ ଲୋକ, ଏକ ମାନେ ଜଣେ ଲୋକ, ଜଣେ ଲୋକ ମାନେ ଜନୈକ, ଜଣେ ଲୋକ। ଏଠି କଣ ଦେଖୁଛ? ପ୍ରଥମ ପଦର ଶେଷ ବର୍ଣ୍ଣ ଅ ଉଚ୍ଚାରଣ ହେଉଛି ଜନ, ଅ ଉଚ୍ଚାରଣ ହେଉଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଏ, ଅ ଏ ମିଶି ଐକାର ହେଉଛି, ଯେଉଁ ଐକାର ପ୍ରଥମ ପଦର ଶେଷ ବର୍ଣ୍ଣ ସହିତ ମିଶିକି ହେଉଛି ଜନେଇ।
एवं द्वितीय पदर प्रथम वर्ण एठारे उठी जाउछि केवल क रहउछि जनेक। परवर्ती उदाहरण को जिबा मत ऐक्य मत मतामत ऐक्य मीन्स एकता जोठी रक्षा हेबा पांच जण बसी किछि आलोचना करूछंती समस्तଙ୍କର मत जदि एक ହେଲା ଆମେ जानिबा मत ऐक्य बा मतैक्य बा एकमत ଆମେ ସମସ୍ତେ हेले। कोन होइछ एठी सूत्रटी प्रथम पदर शेष वर्ण अ एवं पर पदर प्रथम वर्ण ऐ मिसी ऐ होइछ जहा पूर्व पदर मिसी मतै होइछ मतैक्य। परवर्ती तथा एव तथैव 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 बा सही प्रकार आ ए मिसी ऐ होइछ जो ऐ पूर्व पदर मिसी तथै होइछ बा तथैव। परवर्ती उदाहरण महा ऐश्वर्य बा महान धन। तम पई महान धन कोन विद्या विद्या अटई महाधन बालके कर उपार्जन तेणुकर से विद्या को आमे सब उपार्जन करिबा। अच्छा महा प्रथम पदर शेष वर्ण उच्चारण होछि आ एवं द्वितीय पदर प्रथम वर्ण ऐ तेणु आ ऐ मिसी एठारे ऐ होछि जहा पूर्व पदर मिसी महे होइछि महेश्वर्य। परवर्ती एठी आमे सूत्र कोन देखिले अ बा परे ए बा होइथिले दुहे मिसी पूर्व वर्ण रे ऐ होई युक्त होंती। आ गोटे देखिबा उदाहरण प्रत्येक प्रत्येक इ एवं ए मिसी ज एवं ए होउछंती। देख द्वितीय वर्ण रे ए थिला प्रथम वर्ण रे हर्ष हितला तले प्रत्येक रे ज फल लागिचे एवं एकार लागिचे प्रत्येक सेहि भली अति ऐश्वर्य बा अति धन हर्षई एवं ऐकार मिसिछि। प्रथम पदर शेष हर्षई द्वितीय पदर प्रथम ऐकार थिला हर्षई एवं ऐकार मिसी कोन होइछि ज एवं ऐ एठर अतई देख ज फल लागिछि एवं ऐकार लागिछि अतई स्वर्य अति ऐश्वर्य। तेबे प्रथम पदर शेष वर्ण रे हर्षई किंबा दीर्घई थिले एवं पर पदरे ए किंबा ऐ थिले दुहे मिसी ज एवं ए किंबा ज एवं ऐ होई युक्त होंती। तेबे आउ किछि देखिबा सुवच्छ स्वच्छ सुआगत स्वागत अन्वेषण अन्वेषण। एठार देख हर्ष हर्ष वा हर्ष वे एठार कोनोसी सूत्र से माने मानि नाहंती। केतेक व्यतिक्रम देखिबा जो व्यतिक्रम हमर ए जो नियम को न मानि निजस्व भाव सृष्टि होती 12 अणा 12 अणा बा आमे आगु टंका को 16 अणा कहउथुलु 25 पैसा को 4 अणा कहउथुलु तेनु करे 75 पैसा 12 अणा। सार अंग सारंग बा एक प्रकार चक्र चिन्हित मृग बा भगवान विष्णुकर धनु यह व्यतीत अनेक यार अर्थ अच्छी जानिबा को चेष्टा कर। प्रौढ़ प्रौढ़ बा वृद्धावस्था बिंबष्ठ बिंबष्ठ बा नाली अधर बा नाली ओठ गो अक्ष गवाक्ष। तेणु पिला माने एही भिडियोटी को बारंबार देख लेखि लेखि अभ्यास मध्य कर। तेबे आज एतिकरू रखिबा धन्यवाद।